ଆଜି ବିଶ୍ୱ ସାଇକେଲ ଦିବସ। ଏହି ଅବସରରେ ଦିଆସିଲି କାଠିରେ ସାଇକେଲ ଗଢ଼ିଛନ୍ତି ପୁରୀ କୁମ୍ଭାରପଡ଼ା ଅଞ୍ଚଳର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ନିଖୁଣ କଳାକୃତି ଜରିଆରେ ସେ 1800 ଶତାବ୍ଦୀର ଲୋକେ ବ୍ୟବହାର କରୁଥିବା ସାଇକେଲ ପ୍ରସ୍ତୁତ କରିଛନ୍ତି। ଏହି ସାଇକେଲର ଆଗ ଚକଟି ବଡ଼ ଥିବାବେଳେ ପଛ ଚକଟି ଆଗ ଚକଠାରୁ ଅପେକ୍ଷାକୃତ ସ୍ଥାନ। ଏଥିରେ ହ୍ୟାଣ୍ଡେଲ ଓ ବସିବା ପାଇଁ ସିଟ୍ ରହିଛି। ସମ୍ପୂର୍ଣ୍ଣ ଭାବେ ଦିଆସିଲି କାଠିରେ ଏହି ଆକର୍ଷଣୀୟ କଳାକୃତିକୁ ନିର୍ମାଣ କରାଯାଇଛି। ପୂର୍ବରୁ ଲୋକେ ଦୂରଯାତ୍ରା ପାଇଁ ସାଇକେଲ ବ୍ୟବହାର କରୁଥିବା ବେଳେ ଏବେ ଅନେକ ଲୋକ ସାଇକେଲ ଚଳାଇବା ଅପେକ୍ଷା ଗାଡ଼ି ଚଳାଇବାକୁ ପସନ୍ଦ କରୁଛନ୍ତି, ଯାହାଫଳରେ ପରିବେଶ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି। ଶରୀରକୁ ସୁସ୍ଥ ରଖିବା ସହ ପରିବେଶକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସାଇକେଲ ଚଳାଇବାକୁ ନିଜର କଳାକୃତି ଜରିଆରେ ବିଶ୍ୱବାସୀଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ। ଏହି ସାଇକେଲ କଳାକୃତିର ଲମ୍ବ ପ୍ରାୟ 50 ଇଞ୍ଚ ଏବଂ ଓସାର ପ୍ରାୟ 25 ଇଞ୍ଚ। ଏଥିରେ ମୋଟ 3653 ଦିଆସିଲି କାଠି ବ୍ୟବହାର କରାଯାଇଛି। ଏହାକୁ ଗଢ଼ିବାକୁ ପ୍ରାୟ 7 ଦିନ ସମୟ ଲାଗିଛି। ମୁଁ ବିଶ୍ୱ ସାଇକେଲ ଦିବସ ଉପଲକ୍ଷେ ଡିଏସିଲିକାଠିରେ ସାଇକେଲ ନିର୍ମାଣ କରିଛି। ଏଥିପାଇଁ ମୋତେ 7 ଦିନର ସମୟ ଲାଗିଛି। ଏଥିରେ 3653 ଡିଏସିଲିକାଠି ବ୍ୟବହାର ହୋଇଛି। ଏହାର ଉଚ୍ଚତା 50 ଇଞ୍ଚ ଓ ଚଉଡ଼ା 25 ଇଞ୍ଚ ରହିଛି। ବିଶ୍ୱ ସାଇକେଲ ଦିବସ ଭିନ୍ନ ଡଙ୍ଗରୁ ଦାବି ମାନେ ଶୁଭେଚ୍ଛା ଜଣାଇବାକୁ ଯାଇ ଏହାକୁ ମୁଁ ପ୍ରସ୍ତୁତ କରିଛି। 1870-80 ମସିହାରେ ବହୁଳ ଭାବେ ବ୍ୟବହାର ହେଉଥିବା ଏହି ସାଇକେଲଟି ମୁଁ ସ୍କୁଲ ପଢ଼ୁଥିବା ସମୟରେ ଦେଖିଥିଲି। ଏଣୁ ମୁଁ ଏହି ସାଇକେଲ ପ୍ରତି ଆକର୍ଷିତ ହୋଇଥିଲି ଏବଂ ଏହି ସାଇକେଲ ପ୍ରସ୍ତୁତ କରିବା ପାଇଁ ନିର୍ଣ୍ଣୟ କରିଥିଲି।